ନମସ୍କାର, ଆଜି ଆମେ ଉଡ଼ାଜାହାଜ ଯୋଗେ ଯାତ୍ରା କରିବା କେରଳର ରାଜଧାନୀ ତ୍ରିଭେନ୍ଦ୍ରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ତ୍ରିଭେନ୍ଦ୍ରମର ଏୟାରପୋର୍ଟରେ ଅଛେ। ଆପଣ ଦେଖୁଛନ୍ତି ଗୋଟେ କଥକଲି ଡ୍ୟାନ୍ସର ପୋଷ୍ଟର ଏୟାରପୋର୍ଟ ଭିତରେ। ଏଇ ତ୍ରିଭେନ୍ଦ୍ରମ ଏୟାରପୋର୍ଟରୁ ଆମେ ଯିବା ବାଙ୍ଗାଲୋର ଏୟାରପୋର୍ଟ ପର୍ଯ୍ୟନ୍ତ, କାରଣ ଡାଇରେକ୍ଟ ଫ୍ଲାଇଟ୍ ନାହିଁ ଭୁବନେଶ୍ୱର ପର୍ଯ୍ୟନ୍ତ। ତ ଆମେ ତ୍ରିଭେନ୍ଦ୍ରମରୁ ଯିବା ବାଙ୍ଗାଲୋର ପର୍ଯ୍ୟନ୍ତ, ତାପରେ ବାଙ୍ଗାଲୋରରୁ ଭୁବନେଶ୍ୱର। ବର୍ତ୍ତମାନ ଆମେ ଫ୍ଲାଇଟ୍ ବୋର୍ଡ଼ିଂ କରୁଛେ ତ୍ରିଭେନ୍ଦ୍ରମ ଏୟାରପୋର୍ଟରୁ। ଆମେ ଯାଉଛେ ଗୋଟେ ଇଣ୍ଡିଗୋ ଏୟାରଲାଇନ୍ସର ଫ୍ଲାଇଟ୍ରେ। ଆମର ଫ୍ଲାଇଟ୍ର ଟାଇମିଂ ହେଉଛି ସକାଳ 11:30। ବର୍ତ୍ତମାନ ଆମେ ଫ୍ଲାଇଟ୍ ଭିତରେ ବସିଯାଇଛେ, କିଛି ସମୟ ମଧ୍ୟରେ ଆମର ଫ୍ଲାଇଟ୍ଟି ଟେକ୍ ଅଫ୍ କରିବ। ଏଇଟା ହେଉଛି ୱିଣ୍ଡୋ ଭିତରୁ ବାହାରର ଦୃଶ୍ୟ ଫ୍ଲାଇଟ୍ ଭିତରୁ। ବର୍ତ୍ତମାନ ଆସ୍ତେ ଆସ୍ତେ ଆମ ଫ୍ଲାଇଟ୍ଟି ମୁଭମେଣ୍ଟ କଲା ରନୱେ ଆଡ଼କୁ। ସେଠି ଯାଇ ରନୱେ ଉପରେ ଦ୍ରୁତ ଗତିରେ ଦୌଡ଼ିଲା ପରେ ଟେକ୍ ଅଫ୍ କରି ଆକାଶମାର୍ଗକୁ ଉଡ଼ାଣ ଭରିବ। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଟେକ୍ ଅଫ୍ କରିବା ପ୍ରୋସେସ୍ ଆରମ୍ଭ କଲା। ରନୱେ ଉପରେ ଦ୍ରୁତ ଗତିରେ ଦୌଡ଼ିବା ଆରମ୍ଭ କଲା ଏବଂ କିଛି କ୍ଷଣ ମଧ୍ୟରେ ଟେକ୍ ଅଫ୍ କରିନେବ। ବର୍ତ୍ତମାନ ଆପଣ ଦେଖନ୍ତୁ ଆସ୍ତେ ଆସ୍ତେ ଆମ ଫ୍ଲାଇଟ୍ଟି ଉପରମୁହାଁ ହେଲା, ତା ମାନେ ଧରାପୃଷ୍ଠକୁ ଛାଡ଼ିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ଫ୍ଲାଇଟ୍ଟି ପବନରେ ଆକାଶ ମାର୍ଗରେ ଆମର ଫ୍ଲାଇଟ୍ଟି ଟେକ୍ଅଫ୍ କରିସାରିଛି। ତଳେ ଆପଣ ଦେଖୁଛନ୍ତି ତ୍ରିଭେନ୍ଦ୍ରମ ସହର। ତ୍ରିଭେନ୍ଦ୍ରମକୁ କୁହାଯାଏ ତିରୁବାନନ୍ତପୁରମ, ଏହାର ଦୁଇଟା ନାଁ ତିରୁବାନନ୍ତପୁରମ ଏବଂ ତ୍ରିଭେନ୍ଦ୍ରମ। ତ କହିବାକୁ ଅତି ସହଜ ହେଉଛି ତ୍ରିଭେନ୍ଦ୍ରମ, ତେଣୁ ଆମେ କହିବା ତ୍ରିଭେନ୍ଦ୍ରମ, କାରଣ ତିରୁବାନନ୍ତପୁରମ ଟିକେ କହିବା ଡିଫିକଲ୍ଟ। ତ ତଳେ ଆପଣ ଦେଖୁଛନ୍ତି କେରଳର ରାଜଧାନୀ ତ୍ରିଭେନ୍ଦ୍ରମ, ଖୁବ୍ ସୁନ୍ଦର ସହର, ସମୁଦ୍ର କୂଳରେ ଅବସ୍ଥିତ। ଆପଣ ଯେମିତି ଜାଣିଛନ୍ତି କେରଳକୁ କୁହାଯାଏ ଗଡ୍ସ ଓନ୍ କଣ୍ଟ୍ରି, କାରଣ ଏହି ରାଜ୍ୟଟି ଦେଖିବାକୁ ଖୁବ୍ ସୁନ୍ଦର। ଏହାର ବ୍ୟାକ୍ୱାଟର୍ସ ହେଲା, ଆପଣଙ୍କର ସମୁଦ୍ରକୂଳ ହେଲା, ନଡ଼ିଆ ଗଛ ସବୁ ହେଲା, ମାଛ, ଏସବୁଥିପାଇଁ କେରଳ ଖୁବ୍ ପ୍ରସିଦ୍ଧ। କଥକଲି ଡ୍ୟାନ୍ସର ଗୋଟେ ପୋଷ୍ଟର ଆପଣ ଏୟାରପୋର୍ଟରେ ଦେଖିଲେ, ଏହାର ସାଂସ୍କୃତିକ ନୃତ୍ୟ ହେଉଛି କଥକଲି। ତ ଏହିପରି ଆମେ ବର୍ତ୍ତମାନ ତ୍ରିଭେନ୍ଦ୍ରମ ସହରରୁ ଉଡ଼ାଣ ଭରିସାରିଛେ। ବର୍ତ୍ତମାନ ଆମର ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଆକାଶରେ, ଆପଣ ଦେଖୁଛନ୍ତି ବାଦଲମାନଙ୍କ ଭିତରେ ଲିଟେରାଲି ଆମ ଜାହାଜଟି ଭାସୁଛି। ତ୍ରିଭେନ୍ଦ୍ରମରୁ ବାଙ୍ଗାଲୋର ଏୟାରପୋର୍ଟକୁ ଟ୍ରାଭେଲ୍ କରିବାକୁ ଲାଗେ 15 ମିନିଟ୍। ଆମେ ଛାଡ଼ିଲେ 11:30 ସକାଳ 11:30 ଆମେ ପହଞ୍ଚିବା 12:45। ତାପରେ ସେ ଏୟାରପୋର୍ଟରେ ଆମକୁ ଅପେକ୍ଷା କରିବାକୁ ହେବ ପାଖାପାଖି 4 ଘଣ୍ଟା। ତେବେ ଏହିପରି 15 ମିନିଟ୍ ପାଖାପାଖି ଟ୍ରାଭେଲ୍ କଲା ପରେ ଆମେ ପାଖାପାଖି ହେଇ ଆସିଲୁଣି ବାଙ୍ଗାଲୋର ଏୟାରପୋର୍ଟର। ତଳେ ଆପଣ ଦେଖୁଛନ୍ତି ବାଙ୍ଗାଲୋର ସହର। ବର୍ତ୍ତମାନ ଆମେ ବାଙ୍ଗାଲୋର ସହର ଉପରେ ଉଡ଼ୁଛେ। ବାଙ୍ଗାଲୋର ସହରଠୁ ବାଙ୍ଗାଲୋର ଏୟାରପୋର୍ଟ ପାଖାପାଖି 40 କିଲୋମିଟର ଦୂରରେ ଅବସ୍ଥିତ, ତେଣୁ ଆମେ ପ୍ରଥମେ ବାଙ୍ଗାଲୋର ସହର ହୋଇ ଆଉ 40 କିଲୋମିଟର ଟ୍ରାଭେଲ୍ କଲା ପରେ ଏୟାରପୋର୍ଟରେ ପହଞ୍ଚିବା। ବାଙ୍ଗାଲୋର ସହର ଦେଖିବାକୁ ଖୁବ୍ ସୁନ୍ଦର, ଭାରତର ସିଲିକନ୍ ଭ୍ୟାଲି କୁହାଯାଏ, ଟେକ୍ ସିଟି। ତ ବର୍ତ୍ତମାନ ଆମେ ଏୟାରପୋର୍ଟ ପାଖାପାଖି ହୋଇ ଆସିଲେ, କିଛି କ୍ଷଣ ମଧ୍ୟରେ ଆମର ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବ ବାଙ୍ଗାଲୋର ଏୟାରପୋର୍ଟରେ। ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ବାଙ୍ଗାଲୋର ଏୟାରପୋର୍ଟକୁ ଲାଗିକି ଯେଉଁ ଏରିଆ, ସେ ଏରିଆ ଆମେ ଅତି ନିକଟତର ହୋଇ ଆସିଲେଣି। ବର୍ତ୍ତମାନ ତଳେ ଆପଣ ଦେଖନ୍ତୁ ଏଇଟା ହେଉଛି ଏୟାରପୋର୍ଟର ବାଉଣ୍ଡ୍ରୀ। ବର୍ତ୍ତମାନ ଆମେ ବାଉଣ୍ଡ୍ରୀ ଭିତରେ ଅଛେ ଏବଂ କିଛି କ୍ଷଣ ମଧ୍ୟରେ ୱିଦିନ୍ ସେକେଣ୍ଡସ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଲ୍ୟାଣ୍ଡ କରିସାରିଛି, ରନୱେ ଉପରେ ଆମର ଫ୍ଲାଇଟ୍ଟି ଲ୍ୟାଣ୍ଡ କରିଛି ବାଙ୍ଗାଲୋର ଏୟାରପୋର୍ଟରେ। ତ ଏହିପରି 15 ମିନିଟ୍ ଉଡ଼ିଲା ପରେ ଆମେ ପହଞ୍ଚିଲେ ତ୍ରିଭେନ୍ଦ୍ରମରୁ ବାଙ୍ଗାଲୋରରେ। ଏଠି ଆମେ
ଅପେକ୍ଷା କରିବା 4 ଘଣ୍ଟା ପାଖାପାଖି। ତାପରେ ସନ୍ଧ୍ୟା 4:30ରେ ଆମର ନେକ୍ସଟ ଫ୍ଲାଇଟ୍ ଅଛି ଭୁବନେଶ୍ୱରକୁ। ନେକ୍ସଟ ଫ୍ଲାଇଟ୍ ହେବ ଏୟାର ଏସିଆର ଫ୍ଲାଇଟ୍, ବର୍ତ୍ତମାନ ଆମେ ଆସିଲେ ଇଣ୍ଡିଗୋ ଏୟାରଲାଇନ୍ସର ଫ୍ଲାଇଟ୍ରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆମର ନେକ୍ସଟ ଫ୍ଲାଇଟ୍ ବାଙ୍ଗାଲୋର ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ। ସାମ୍ନାରେ ଆପଣ ଦେଖୁଛନ୍ତି ଏୟାର ଏସିଆର ଫ୍ଲାଇଟ୍, ଏଇଥିରେ ଆମେ ବୋର୍ଡ଼ିଂ କଲୁ, ବର୍ତ୍ତମାନ ଆମେ ବୋର୍ଡ଼ିଂ କରୁଛେ। ଏହାପରେ ଆମର ଫ୍ଲାଇଟ୍ଟି ଟେକ୍ ଅଫ୍ କରିବ, ଡାଇରେକ୍ଟଲି ମୁଁ ଟେକ୍ ଅଫ୍ର ଦୃଶ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ରନୱେ ଉପରେ ଦୌଡ଼ୁଛି ଟେକ୍ ଅଫ୍ ପାଇଁ, ଦ୍ରୁତଗତିରେ ଦୌଡ଼ୁଛି, ତେଣୁ ଆମର ଜାହାଜ ଟିକିଏ ହଲୁଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଟେକ୍ ଅଫ୍ କରିସାରିଛି, ଏବେ ଦେଖନ୍ତୁ ପୁରା ଶାନ୍ତ ହୋଇଗଲା ଆମର ଫ୍ଲାଇଟ୍ଟି। ତ ସନ୍ଧ୍ୟା 4:30ରେ ଆମର ଫ୍ଲାଇଟ୍ଟି ଏୟାର ଏସିଆର ଫ୍ଲାଇଟ୍ଟି ଛାଡ଼ିଲା ବାଙ୍ଗାଲୋର ଏୟାରପୋର୍ଟରୁ। ଆମେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବା 6:30, 2 ଘଣ୍ଟା ଆମକୁ ଉଡ଼ିବାର ଅଛି। ବାଙ୍ଗାଲୋରରୁ ଭୁବନେଶ୍ୱରକୁ 2 ଘଣ୍ଟା ଟାଇମ୍ ଲାଗେ। ତଳେ ଆପଣ ଦେଖୁଛନ୍ତି ବାଙ୍ଗାଲୋର ଏୟାରପୋର୍ଟର ଦୃଶ୍ୟ। ସନ୍ଧ୍ୟା ହେଇ ଆସିଲାଣି, ତଳେ ଆଉ କିଛି କ୍ଲିଅରଲି ଏତେ ଦେଖାଯିବନି ଆସ୍ତେ ଆସ୍ତେ। ଆମେ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ହୋଇଯାଇଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡିଂର ଦୃଶ୍ୟ ଦେଖାଇବାକୁ ଯାଉଛି। ବର୍ତ୍ତମାନ ଆମେ 2 ଘଣ୍ଟା ଆକାଶରେ ଉଡ଼ିବା ପରେ ଭୁବନେଶ୍ୱର ସହର ଉପରେ ହୋଇଯାଇଛେ। ସନ୍ଧ୍ୟା 6:30 ସନ୍ଧ୍ୟା ହୋଇଯାଇଛି, ତେଣୁ ଅନ୍ଧାର, ଲାଇଟ୍ ସବୁ ଅନ୍ ଅଛି। ତଳେ ଆପଣ ଦେଖନ୍ତୁ ଭୁବନେଶ୍ୱର ସହର କେତେ ସୁନ୍ଦର ଦେଖାଯାଉଛି। କିଛି କ୍ଷଣ ମଧ୍ୟରେ, ୱିଦିନ୍ ଫ୍ୟୁ ସେକେଣ୍ଡସ୍, ଆମର ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବ ଭୁବନେଶ୍ୱର ଏୟାରପୋର୍ଟରେ, ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ରାତିରେ ଭୁବନେଶ୍ୱର ସହର ଦୃଶ୍ୟ ଖୁବ୍ ନିଆରା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟର ପାଖାପାଖି ହୋଇ ଆସିଲେ। ଏଇଟା ଆପଣ ଦେଖୁଛନ୍ତି ଖୋର୍ଦ୍ଧା ଭୁବନେଶ୍ୱର ହାଇୱେ NH5। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବ। ଏ ତଳେ ଆପଣ ଦେଖୁଛନ୍ତି ଏୟାରପୋର୍ଟର ବାଉଣ୍ଡ୍ରି। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଲ୍ୟାଣ୍ଡ କରିସାରିଛି, ଆପଣ ଦେଖିପାରୁଥିବେ ଜାହାଜଟି ହଲୁଛି ସେ ଯୋଗୁଁ। ତ ଏହିପରି 2 ଘଣ୍ଟା ଆକାଶରେ ଉଡ଼ିବା ପରେ ଆମେ ବାଙ୍ଗାଲୋରରୁ ଆସି ପହଞ୍ଚିଲେ ଭୁବନେଶ୍ୱର ଏୟାରପୋର୍ଟରେ। ତ ଇଏ ଥିଲା ଆମର କେରଳର ରାଜଧାନୀ ତ୍ରିଭେନ୍ଦ୍ରମ ସହରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଉଡ଼ାଜାହାଜ ଯାତ୍ରା। ଆମେ ବାହାରିଲେ ସକାଳ 11:30ରେ ଏବଂ ପହଞ୍ଚିଲା ବେଳକୁ ସନ୍ଧ୍ୟା 6:30 ହୋଇଗଲା। ବର୍ତ୍ତମାନ ଆମେ ଫ୍ଲାଇଟ୍ରୁ ଓହ୍ଲାଇବା, ତାପରେ ନିଜ ନିଜ ଘରକୁ ଯିବା। ତ ଇଏ ଥିଲା ଆମର ଟ୍ରାଭେଲ୍, ମୁଁ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ, ନମସ୍କାର।